ଦେଶର ପ୍ରତିରକ୍ଷା ଇତିହାସରେ ପ୍ରଥମ ବିଦେଶକୁ ତୋପ ରପ୍ତାନୀ କରିବ ଭାରତ। ଏନେଇ ଘରୋଇ ସଂସ୍ଥା ଭାରତ ଫୋର୍ସକୁ ମିଳିଛି ଅର୍ଡର। ଧୀରେ ଧୀରେ ସାକାର ହେବାକୁ ଯାଉଛି ଆତ୍ମନିର୍ଭର ଭାରତ। ବିଦେଶକୁ ଆର୍ଟିଲାରୀ ଗନ୍ ବା ତୋପ ରପ୍ତାନୀ କରିବ ଭାରତ। ଦେଶର 75 ବର୍ଷ ଇତିହାସରେ ପ୍ରଥମ ଥର ସେନା ଉପକରଣ ରପ୍ତାନୀ କରିବାକୁ ଯାଉଛି ଭାରତ। ତାହା ପୁଣି ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମାଣ କରାଯାଉଥିବା ତୋପ। 155 mm ଆର୍ଟିଲାରୀ ଗନ୍ ରପ୍ତାନୀ ଲାଗି ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କରୁଥିବା ପୁନେସ୍ଥିତ ଘରୋଇ ସଂସ୍ଥା ଭାରତ ଫର୍ଜକୁ ଅର୍ଡର ମିଳିଛି। ଭାରତ ଫର୍ଜର ସହାୟକ କମ୍ପାନୀ କଲ୍ୟାଣୀ ଷ୍ଟ୍ରାଟେଜିକ୍ ସିଷ୍ଟମ ଏହି ଅର୍ଡର ପାଇଛି। ତେବେ କେଉଁ ଦେଶରୁ ଏହି ଅର୍ଡର ମିଳିଛି କମ୍ପାନୀ ପକ୍ଷରୁ ତାହା ସ୍ପଷ୍ଟ କରାଯାଇନି। ମାତ୍ର କୌଣସି ସାମରିକ ବିବାଦରେ ଫସିନଥିବା ଏକ ଦେଶରୁ ଏହି ଅର୍ଡର ମିଳିଥିବାର ସୂଚନା ଦିଆଯାଇଛି। 155.5 million dollar ମୂଲ୍ୟର ଏହି ଅର୍ଡର ମିଳିଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଆଗାମୀ 3 ବର୍ଷରେ କମ୍ପାନୀ ଏସବୁ ତୋପ ଯୋଗାଇଦେବ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବା ଏବଂ ରପ୍ତାନୀ ବୃଦ୍ଧି ଲାଗି କେନ୍ଦ୍ର ସରକାର ଆରମ୍ଭ କରିଥିବା ପ୍ରୟାସ ଅନ୍ତର୍ଗତ ଏହା ସମ୍ଭବ ହୋଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଭାରତ ଫର୍ଜ ବହୁ ଜଟିଳ ଓ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ଉପକରଣ ନିର୍ମାଣ କରିଥାଏ। ଅଟୋମୋବାଇଲ, ଅଏଲ୍ ଆଣ୍ଡ ଗ୍ୟାସ୍, ଏରୋସ୍ପେସ୍, ଲୋକୋମୋଟିଭ, ମେରାଇନ୍, ଏନର୍ଜି, ନିର୍ମାଣ, ଖଣି ଏବଂ ଇଞ୍ଜିନିୟରିଂ ଭଳି ବହୁବିଧ କ୍ଷେତ୍ରରେ ବି କମ୍ପାନୀ ନିୟୋଜିତ ରହିଛି। କମ୍ପାନୀ ବର୍ତ୍ତମାନ ମାସକୁ 6 ଆର୍ଟିଲାରୀ ଗନ୍ ନିର୍ମାଣ କରୁଛି। ନିକଟରେ ଭାରତ ଫର୍ଜ ଭାରତୀୟ ସ୍ଥଳସେନାକୁ M4 ଅସ୍ତ୍ର ଖଚିତ ବାହନ ଯୋଗାଇଥିଲା। ଦକ୍ଷିଣ ଆଫ୍ରିକାର ପାରାମାଉଣ୍ଟ ଗ୍ରୁପ୍ ଦ୍ୱାରା ନିର୍ମିତ M4 ଶ୍ରେଣୀର ଏହି ଆକ୍ରମଣକାରୀ ଯାନକୁ ଲାଇସେନ୍ସ ଜରିଆରେ ନିର୍ମାଣ କରୁଛି ଭାରତ ଫର୍ଜ। ଅନ୍ୟପକ୍ଷରେ ଉନ୍ନତ ପ୍ରଣାଳୀର 155 mm 52 କାଲିବର ଆର୍ଟିଲାରୀ ଗନ୍ DRDO, କଲ୍ୟାଣୀ ଗ୍ରୁପ୍ ଓ ଟାଟା ଆଡଭାନ୍ସର ସିଷ୍ଟମର ମିଳିତ ସହଯୋଗରେ ବିକଶିତ କରାଯାଇଛି। 2025 ସୁଦ୍ଧା ପ୍ରତିରକ୍ଷା ରପ୍ତାନୀ $5 billion ବୃଦ୍ଧି ଲାଗି କେନ୍ଦ୍ର ସରକାର ଟାର୍ଗେଟ୍ ରଖିଛନ୍ତି। ତେବେ ଚଳିତ ଆର୍ଥିକ ବର୍ଷର ପ୍ରଥମ 6 ମାସରେ 8,000 କୋଟି ଟଙ୍କାର ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ କରିଛି ଭାରତ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।